ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ବର୍ଗମୂଳ ନିରୂପଣ କରିବା। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ମନେ ରଖିବାକୁ ହେବ। ତ 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81। ତ ଏବେ ଆମେ 196ର ବର୍ଗମୂଳ ନିରୂପଣ କରିବା। ତ ପ୍ରଥମେ ଆମେ ଡାହାଣ ପାର୍ଶ୍ୱରୁ ଦୁଇଟି ଲେଖାଏଁ ସଂଖ୍ୟା ଯୋଡ଼ା କରିବା। ଇଏ ଏକ ଯୋଡ଼ା ଓ ଇଏ ଏକ ଯୋଡ଼ା, ଦୁଇ ଯୋଡ଼ା ହୋଇଗଲା। ତ ଏବେ ଆମେ 96ର ଏକକ ସ୍ଥାନରେ 6 ଦେଖିବା। ଏଠି ଦେଖ 4ର ବର୍ଗ 16ରେ 6 ଅଛି, 6ର ବର୍ଗ 36ରେ 6 ଅଛି। ତ 16ର ବର୍ଗମୂଳ 4କୁ ଲେଖିବା, 36ର ବର୍ଗମୂଳକୁ 6 ଲେଖିବା। ତ ଏଠି ଦେଖ 0 1 0 1, ଦେଖ 1 4 ଆଉ 1 ମଧ୍ୟରେ ସାନ କିଏ ଅଛି ନା 1 ଅଛି। ତ ଏଠି ଆମେ 1କୁ ଲେଖିବା। ତ ଏଠି ଆମେ ଏଇ 1 0 1ର ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରିବା। 1ର ପରବର୍ତ୍ତୀ ସଂଖ୍ୟା 2, 2 କେ 2। ତ ଏଠି 0 1 2 ଠାରୁ ସାନ ହେଲା, ତେଣୁକରି 6 ଆଉ 4 ମଧ୍ୟରେ ସାନ କିଏ ନା 4। ତେଣୁକରି ଆମେ 196ର ବର୍ଗମୂଳ 14 ହେବ। ଆମେ ବାରମ୍ବାର ଅଭ୍ୟାସ କଲେ ବର୍ଗମୂଳ ବାହାର କରିପାରିବା ଅତି ଶୀଘ୍ର କମ୍ ସମୟରେ। ଏବେ ଆମେ 961ର ବର୍ଗମୂଳ ନିର୍ଣ୍ଣୟ କରିବା। ଏଠାରେ ଆମେ 61କୁ ଏକ ଯୋଡ଼ା କରିବା, 0 9କୁ ଏକ ଯୋଡ଼ା କରିବା। 61ରେ ଏକକ ସ୍ଥାନରେ 1 ଅଛି, ଦେଖ 1ର ବର୍ଗ 1। ତ ଏଠି 9ର ବର୍ଗ 81ରେ ମଧ୍ୟ 1 ଅଛି। ତ 1ର ବର୍ଗମୂଳ 1 ହେବ, 81ର ବର୍ଗମୂଳ 9 ହେବ। ଏଠାରେ ଦେଖିବା 9, ତ 9ର ବର୍ଗମୂଳ ଦେଖ ଏଠି 9ର ବର୍ଗମୂଳ କିଏ ଅଛି ନା 3। ଏଠାରେ ଆମେ 3 ରଖିବା। ତ 3ର ପରବର୍ତ୍ତୀ ସଂଖ୍ୟା କିଏ ନା 4, 3 ଚଉ 12। ଏଠାରେ ଦେଖ 0 9 12 ଠାରୁ ସାନ ହେଲା, ତେଣୁକରି 9 ଆଉ 1 ମଧ୍ୟରେ ସାନ କିଏ 1କୁ। ତ ଆମେ 961ର ବର୍ଗମୂଳ 31 ଲେଖିବା। ଏବେ ଆମେ 1225ର ବର୍ଗମୂଳ ନିର୍ଣ୍ଣୟ କରିବା। ୟାକୁ ଦୁଇ ଯୋଡ଼ା କରିବା। ଦେଖ 25ର ବର୍ଗମୂଳ କିଏ ନା 5 ଲେଖିବା। ତ ଏବେ ଦେଖ 12, 12 କାହା ମଧ୍ୟରେ ଆସୁଛି? 16 ଆଉ 9 ମଧ୍ୟରେ 12 ଆସିଲା। ତ 16 ଠାରୁ ସାନ ଅଙ୍କ ଲେଖିବା। ତ 16 12 ଠାରୁ ବଡ଼ ହେଉଛି, ତେଣୁକରି ଆମେ 9ର ବର୍ଗମୂଳ କିଏ ନା ଏଠାରେ 3କୁ ଲେଖିବା। ତ 1225ର ବର୍ଗମୂଳ ହେଲା 35। ସେହିପରି ଆମେ 1369ର ବର୍ଗମୂଳ ନିର୍ଣ୍ଣୟ କରିବା। ତ ଦେଖ 69 ଦୁଇ ଯୋଡ଼ା କରିବା। 69 ଦେଖ 69ରେ 9, 9 ଦେଖ 3ର ବର୍ଗ 9 ଅଛି, ତ ପୁଣି 749ରେ 9 ଅଛି। ତ 9ର ବର୍ଗମୂଳକୁ ପ୍ରଥମେ 3 ଲେଖିବା, 49ର ବର୍ଗମୂଳକୁ ଏଠାରେ 7 ଲେଖିବା। ତ ଏବେ ଦେଖ 13, 13 କାହା ମଧ୍ୟରେ ଆସିବ ନା 16 ଆଉ 9 ମଧ୍ୟରେ 13 ଆସିଲା। ତ 13 ଠାରୁ 16 ବଡ଼ ହେଇଯାଉଛି, ତେଣୁକରି 9, 9ର ବର୍ଗମୂଳ କିଏ ଅଛି ନା ଏଠାରେ 3 ଲେଖିବା। ତ 3ର ପରବର୍ତ୍ତୀ ସଂଖ୍ୟା 4 ସହ ଗୁଣନ କରିବା, 3 ଚଉ 12। ତ ଏଠାରେ ଦେଖ 13, ତ 12 ଠାରୁ ବଡ଼ ହେଲା, ତ ଏଠାରେ ଆମେ ବଡ଼ ସଂଖ୍ୟାଟିକୁ ଲେଖିବା। ତ ଏବେ 1369ର ବର୍ଗମୂଳ 37। ବାରମ୍ବାର ଅଭ୍ୟାସ କଲେ ବର୍ଗମୂଳ ଖୁବ୍ କମ୍ ସମୟରେ ଆମେ ନିରୂପଣ କରିପାରିବା।